ବଦଳିବ ଏଟିଏମ୍ କାର୍ଡ ନିୟମ। ମେ 1ରୁ ଅର୍ଥ ଉଠାଣ ଓ ବାଲାନ୍ସ ଚେକ୍ କରିବା ପାଇଁ ହୋଇଯିବ ମହଙ୍ଗା। ଅର୍ଥାତ୍ ଏବେ ଆପଣ ଟଙ୍କା ଉଠାଇଲେ ବି ଦେବାକୁ ପଡ଼ିବ ଟଙ୍କା, ଯାହାକି ମେ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ଯଦି ଆପଣଙ୍କର ବି ଯେକୌଣସି ବ୍ୟାଙ୍କରେ ଏଟିଏମ୍ କାର୍ଡ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେଉଁମାନେ ଅର୍ଥ ଉଠାଇବା ପାଇଁ ଏଟିଏମ୍ରେ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଜରୁରୀ ଖବର। ଆସନ୍ତା 1 ତାରିଖରୁ ଏଟିଏମ୍ ନିୟମ ବଦଳିବାକୁ ଯାଉଛି। ଏହା ଫଳରେ ଗ୍ରାହକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ତରଫରୁ ନ୍ୟାସନାଲ ପେମେଣ୍ଟ କର୍ପୋରେସନର ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଅର୍ଥ ଉଠାଇବା ଏବେ ମହଙ୍ଗା ହୋଇଯିବ। ମେ 1 ତାରିଖରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଧାର୍ଯ୍ୟ ଲିମିଟ୍ ପରେ ଅର୍ଥ ଉଠାଇଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ 17 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ ତାହା 19 ଟଙ୍କା ହୋଇଯିବ। ଏଥିସହିତ ବାଲାନ୍ସ ଚେକ୍ କରିବା ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରାଯିବ। ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଅନ୍ୟ ଏଟିଏମ୍ରୁ ମାସକରେ ମେଟ୍ରୋ ସହରରେ 5 ଥର ଲିମିଟ୍ ଦେଉଥିବା ବେଳେ ନନ୍ ମେଟ୍ରୋ ସହରରେ 3 ଥର ଫ୍ରି ଟ୍ରାଞ୍ଜାକ୍ସନ ସୁବିଧା ଦେଇଥାଏ। ଏଠାରୁ ଅଧିକ ଟ୍ରାଞ୍ଜାକ୍ସନ କଲେ ଅଧିକ ଚାର୍ଜ ମଧ୍ୟ ଲାଗିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏହି ଚାର୍ଜ ବଢ଼ିବ? ତେବେ ଏଟିଏମ୍ ଚାର୍ଜ ବଢ଼ିବାର କାରଣ ହେଉଛି ଏଟିଏମ୍ ନେଟୱାର୍କ ଅପରେଟର ଓ ହ୍ୱାଇଟ୍ ଲେବଲ ଏଟିଏମ୍ କମ୍ପାନୀଗୁଡ଼ିକ ତରଫରୁ ଇଣ୍ଟରଚେଞ୍ଜ ଫିସ୍ ମଧ୍ୟ ବୃଦ୍ଧି ଦାବି କରିବା। ସେମାନଙ୍କର ମେଣ୍ଟେନାନ୍ସ ଓ ଅପରେସନ ଖର୍ଚ୍ଚ ପୂର୍ବାପେକ୍ଷା ବଢ଼ିଯାଇଥିଲା। ଏହି ପରିସ୍ଥିତିରେ ଏନ୍ପିସିଆଇ ଏହି ଦାବିକୁ ଆରବିଆଇ ନିକଟରେ ଉପସ୍ଥାପନ କରିଥିଲା। ଏହାପରେ କେନ୍ଦ୍ରୀୟ ବ୍ୟାଙ୍କ ଉକ୍ତ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଥିଲା। ତେବେ ଯେଉଁମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ ଉପରେ ଅଧିକ ନିର୍ଭର କରୁଥିଲେ, ଏବେ ସେମାନେ ବେଶୀ ପ୍ରଭାବିତ ହେବେ।